ବନ୍ଧୁଗଣ, ଆଇସିସି ଚାମ୍ପିୟନ୍ସ ଟ୍ରଫି ଜାରି ରହିଥିଲା ବେଳେ ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲ ଭାରତୀୟ ଦଳ କେଉଁ ଦଳ ସହିତ ମ୍ୟାଚ୍ ଖେଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡିଓରେ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025 ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ଭାରତ ସହିତ ନ୍ୟୁଜିଲାଣ୍ଡ ମଧ୍ୟ ଗ୍ରୁପ ଏ ରୁ ସେମିଫାଇନାଲରେ ପ୍ରବେଶ କରିଛି। 2025ରେ ଭାରତ ସେମିଫାଇନାଲ ସବିଶେଷ ଚାମ୍ପିୟନ୍ସ ଟ୍ରଫି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଛି। ଚାମ୍ପିୟନ୍ସ ଟ୍ରଫି 2025 ଜାଣିବାକୁ ସମସ୍ତେ ଆଗ୍ରହ। ଆସନ୍ତୁ ଆପଣଙ୍କ ସମସ୍ତ ସମ୍ପୂର୍ଣ୍ଣ ସମୀକରଣ ବର୍ଣ୍ଣନା କରିବା। ଭାରତର ସେମିଫାଇନାଲ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ତାହା ଆପଣଙ୍କୁ ଜଣାଇବା। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଯାତ୍ରା ବିଷୟରେ କହିବାକୁ ଗଲେ ଏହା ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସହିତ ଦଳରେ ଅନ୍ତର୍ଭୁକ୍ତ ହୋଇଛି। ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚରେ ଭାରତ 6 ୱିକେଟରେ ଜିତିଥିଲା। ଏହାପରେ ପାକିସ୍ତାନକୁ ମଧ୍ୟ ମ୍ୟାଚକୁ ଜିତିଥିଲା। ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହିତ ଗ୍ରୁପ ପର୍ଯ୍ୟାୟରେ ଭାରତକୁ ଶେଷ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦିଓ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସ୍ଥାନ ନିଶ୍ଚିତ ହୋଇସାରିଛି। ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମାର୍ଚ୍ଚ 4ରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2:30ରେ ଆରମ୍ଭ ହେବ। ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମାର୍ଚ୍ଚ 4ରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2:30ରେ ଆରମ୍ଭ ହେବ। ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 5ରେ ଲାହୋରରେ ଗାଫଡ଼ି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଟସ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ ଏବଂ ମ୍ୟାଚ୍ ଅପରାହ୍ନ 2:30ରେ ଆରମ୍ଭ ହେବ। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତର ସେମିଫାଇନାଲ ମ୍ୟାଚ୍ କେବେ ଏବଂ କେଉଁଠାରେ ଖେଳାଯିବ? କେବଳ ଦୁବାଇରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳିବ। ସେମିଫାଇନାଲରେ ଭାରତୀୟ ଦଳ ନିଜର ସ୍ଥାନ ନିଶ୍ଚିତ କରିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସେମିଫାଇନାଲ ମ୍ୟାଚ୍ ମାର୍ଚ୍ଚ 4ରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କେଉଁ ଦଳ ସହିତ ଭାରତ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲ ମ୍ୟାଚ୍ ଖେଳିବ? ଗ୍ରୁପ ଏ ରୁ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ସହିତ ନ୍ୟୁଜିଲାଣ୍ଡ ଦଳ ହେଉଛି ଦ୍ୱିତୀୟ ଦଳ। ବର୍ତ୍ତମାନ ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ କେଉଁ ଦଳ ପାଇଁ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ସେଥିପାଇଁ ସ୍ୱତନ୍ତ୍ର ହୋଇସାରିଛି। ଯଦି ଭାରତ ଜିତେ ତେବେ ଏହା ପଏଣ୍ଟ ଟେବୁଲ ଉପରେ ରହିବ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ଅବସ୍ଥା। ଯଦି ଭାରତ ଶୀର୍ଷରେ ରହିବ ତେବେ ଗ୍ରୁପ ବି ର ଦ୍ୱିତୀୟ ନମ୍ବର ମାନ୍ୟତା ଦଳକୁ ସାମ୍ନା କରିବ। ଯଦି ଭାରତ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହାରିଯାଏ ତେବେ ଏହାର ମ୍ୟାଚ୍ ଗ୍ରୁପ ବି ର ଶୀର୍ଷ ଦଳ ସହିତ ଖେଳାଯିବ। ଖବର ଅନୁଯାୟୀ ଗ୍ରୁପ ବି ର କୌଣସି ଦଳର ସେମିଫାଇନାଲ ଟିକେଟ୍ ନିଶ୍ଚିତ ହୋଇନାହିଁ। ସମସ୍ତ ଦଳ ମ୍ୟାଚ୍ 1 ଖେଳିଛନ୍ତି। ଯଦି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଯଥାକ୍ରମେ 1 1 ଏବଂ 2ରେ ରହିଛନ୍ତି, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଏବେ ମଧ୍ୟ ସେମାନଙ୍କର ପ୍ରଥମ ବିଜୟ ପାଇଁ ବିଜୟ ଅପେକ୍ଷାରେ ଅଛନ୍ତି। ଆମକୁ ଏହି ଭିଡ଼ିଓଟି କିପରି ଲାଗିଲା ଦୟାକରି ଆମକୁ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ।